ମୁଣ୍ଡ ଉପରେ ଗ୍ରୀଷ୍ମର ଡହ ଡହ ଖରା, ଏପଟେ ସାରା ରାଜ୍ୟରେ ଉତ୍କଟ ପାନୀୟ ଜଳର ସମସ୍ୟା। ଉପାନ୍ତରୁ ଉପକୂଳ, ମାଳଭୂମିରୁ ସମତଳ ଅଞ୍ଚଳ, ସବୁଠି ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଗାଁ କୁହନ୍ତୁ କି ସହର, ଚାରିଆଡ଼େ ଅସହ୍ୟ ଯନ୍ତ୍ରଣା, ଯାହାକି ଜଳଯାତ୍ରା ନାମରେ ପରିଚିତ। ଆମେ ଅଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ବିକ୍ରମପୁର ନିକଟସ୍ଥ ରାମକୃଷ୍ଣ ନଗର ଅଞ୍ଚଳରେ। ଏଠାକାର ବାସିନ୍ଦାମାନେ ବା ମହିଳାମାନେ ଆଜି ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ କାଖରେ ଗରା କିଏ ବାଲ୍ଟି ଧରି ଆସି ପାନୀୟ ଜଳ ପାଇଁ ପ୍ରତିବାଦ କରିଛନ୍ତି। ସେମାନଙ୍କର ସିଧାସଳଖ ସେମାନଙ୍କ ସମସ୍ୟା ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଥମ ପରିଚୟ ଦେବେ ଏବଂ କ'ଣ ସମସ୍ୟା ଅଛି? ପାଣି ବର୍ଷା ଆସୁନି ସାର୍, ଆମେ ପାଣି କେମିତି କରିବା ଦେଖୁଛୁ। ସେ ସାର୍ କହୁଛନ୍ତି ବର୍ଷା ହେଲା ତମ ପଇସା ବାନ୍ଧୁନ, ତମ ପାଣି ଆସିବନି ବୋଲି କହୁଛନ୍ତି। ଆମକୁ ଯଦି ପାଣି ଆସିବ ଭଲରେ ଦେବେ ବୋଲେ ଆମେ ନିଶ୍ଚୟ ପଇସା ବାନ୍ଧିବୁ, ଆଉ ଚାରି ଦିନ ଭିତରେ ହେଇଯିବ ବୋଲି କହୁଛନ୍ତି। ଯଦି ହେବନି ବୋଲେ ନିଶ୍ଚୟ ଆହୁରି ଅଫିସକୁ ଆସିବ। ନିଶ୍ଚିତ ଭାବେ ସେ ଶୁଣୁଥିଲେ ଯେ ପାନୀୟ ଜଳର ଯେଉଁ ଟିକସ ଦେବା କଥା, ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ କହୁଛନ୍ତି ଯେ ଏମାନେ ଟିକସ ଦେଉନାହାନ୍ତି, ତେଣୁ ପାନୀୟ ଜଳ ସମସ୍ୟା ଦେଖାଯାଇଛି। କିନ୍ତୁ ଯେହେତୁ ସେମାନେ ଠିକ୍ସେ ପାନୀୟ ଜଳ ପାଉନାହାନ୍ତି, ତେଣୁ କର ମଧ୍ୟ ଦେଉନାହାନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମହିଳା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହୁଛି ସମସ୍ୟା ଏଥର କହିବେ? ପାଣି ବର୍ଷା ହେଲେ ଆସୁନି, ପାଇପ୍ ଯାକ କୋଉଠି କୋଉଠି ଫାଟି ଯାଇଛି କହୁଛନ୍ତି। ତାଙ୍କେ କ'ଣ କହୁଛନ୍ତି, ଆଗରେ ଚାରିଟା ସାଇଡ଼ରେ ଚାରିଟା ଥିଲା ଲାଇନ ଯୋଗୁଁ ସୁବିଧା ପାଉଥିଲେ, ଏବେ ଚାଳିଶଟା ଲାଇନ ଅଛି ସୁବିଧା ପାଉନାହାନ୍ତି ବୋଲି କହୁଛନ୍ତି। ସୁବିଧା ତାଙ୍କେ ଯଦି ଜାଣିଛନ୍ତି ଚାରିଟା ଥିଲାବେଳେ ସୁବିଧା ପାଉଛନ୍ତି, ଚାଳିଶ ଆସିଲା ପରେ ସୁବିଧା ପାଇବେନି ବୋଲି, ସେତେବେଳେ ତାଙ୍କେ କାହିଁ ଆଗକୁ କରିଅଛି ନା, ତାଙ୍କ ବ୍ୟବସ୍ଥା କରିଅଛି, ତାଙ୍କ ବ୍ୟବସ୍ଥା ତାଙ୍କୁ କରିନାହାନ୍ତି, ତାଙ୍କ ବ୍ୟବସ୍ଥା ନ କରୁନ। ଏବେ ଆଗରେ ଜେନ୍ସ ଆସିଥିଲେ କହିବା ପାଇଁ, ହେଲେ ମୁଁ ତାଙ୍କ ନିଷ୍ପତ୍ତି ନେଇନଥିଲେ। ଏବେ ଆମେ ଲେଡିସ୍ ଆସି କହିଛୁ ତାଙ୍କୁ, ତାଙ୍କ ନିଷ୍ପତ୍ତି ନେବି କରିବି କହୁଛନ୍ତି, କିନ୍ତୁ ନ କରିବେ ଆଉ ଥରେ ଆସିବୁ ଆମେ ତାକୁ କରିବା। ଏ ସମସ୍ୟା ଆଜିର ନୁହଁ, ଦୀର୍ଘ ବର୍ଷ ଧରି ସେମାନେ ପାନୀୟ ଜଳ ସମସ୍ୟାରେ ଘଣ୍ଟି ହେଉଛନ୍ତି। ଆମ ସହିତ ଆଉ ଜଣେ ଭଳିଆ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ତ ବର୍ଷ ହେଲା ପାଣି ଆସୁନି, ଆପଣ ପାଣି ପାଇଁ କୋଉଠି ଯାଉଛନ୍ତି, କ'ଣ କରୁଛନ୍ତି? ଆମେ ନଦୀକି ଯାଉଛୁ ସାର୍ ପାଣି ଆଣିବା ପାଇଁ, ରାମକୃଷ୍ଣ ନଗର। ଦେଖନ୍ତୁ, ମୁଁ ଅପରେସନ୍ ପେସେଣ୍ଟ, ମୁଁ 4 କିଲୋମିଟର ଦୂରକୁ ଚାଲିପାରୁନି, ମୋର ଘର ପିଲାମାନେ ସବୁ ଛୋଟ ଛୋଟ, କିନ୍ତୁ ପାଣି ଅସୁବିଧା ଆମେ ବର୍ଷେ ହେଲା ବହୁତ ଘାଣ୍ଟି ହେଉଛୁ। କୋଉଠିକି ଯିବୁ, ଏତେ ସାହିର ଗୋଟେ 40-50 ଘର ଲୋକ କୋଉଠିକି ଯିବୁ? କିଏ ଅପରେସନ୍, କିଏ ପାରାଲିସ ଅଛି, କିଏ ଗୋଡ଼ ଭଲ ନାହିଁ, କିଏ କଥା କହିପାରୁନାହାନ୍ତି, କିନ୍ତୁ ଅଟୋରେ ଅଟୋବାଲା ନାହିଁ କହୁଛି, ଆମେ ଏତେ ଲୋକଙ୍କୁ ନେବୁନି। ଆଉ ନଦୀରେ ପାଣି ଭଲ ଆସୁନି, ପାଇପ୍ ବି ଭଲ ଛାଡ଼ୁନାହାନ୍ତି, କୋଉଠି ଫାଟିଗଲେ ଆମକୁ ସୁବିଧା ଦେଉନାହାନ୍ତି, କି ଆସ ସଜେଇବ ବୋଲେ କରୁନାହାନ୍ତି। ସାହିରେ ପିଲାଙ୍କୁ କହି ଆମେ ମେସେଜ କଲୁ, ଫୋନ୍ କଲୁ, ଉଠାଉନାହାନ୍ତି, କିନ୍ତୁ ଆପଣଙ୍କୁ ଯଦି ଶୁଣାଯାଉନି ଆଉ ଆସିକରି ବି କହିକରି ଗଲୁ, ଗୋଟେ ସାହିର ଲୋକ କହିଲେ ଏକା କ'ଣ କରିବେ, ସମସ୍ତଙ୍କ ଲାଗି ସୁବିଧା କରିବା କଥା। ଯେତେବେଳେ 4 ପାଇପ୍ ଥିଲା ଆପଣ ସେଇଟା ଅସୁବିଧା ସୁବିଧା ସବୁ ଛାଡ଼ିଦେଲୁ, କିନ୍ତୁ ଯେତେବେଳେ 50 ଘରକୁ ପାଣି ପାଇପ୍ ଲଗେଇଲେ ଆପଣ ଆଗରୁ ଅସୁବିଧା ନ କରୁନୁ କାହିଁକି ପାଇପ୍ ଦେଲେ? ଆମେ ସେଇଟା ଅବଜେକ୍ସନ୍ କରିବାକୁ ଆସିଲୁ, କିନ୍ତୁ ଦେଖ ଉଦୁଦ ଖରା 7 କିଲୋମିଟର ଚାଲି ଚାଲି ଆସିଲୁ, ଆଉ କରୋନା ଟାଇମ୍ ଏତେ ପରିବାର ଆମେ ଆସିଛୁ, ଏତିକି ଭିତରେ ଯଦି କାହାକୁ କ'ଣ ହେଲା ଆପଣ ସେ ଦାୟିତ୍ୱ ନେବେ କି ଆମକୁ ଜଣାନ୍ତୁ ତୁରନ୍ତ। ମହିଳାମାନଙ୍କର ଦାବି ଅଛି ଯେ ବାରମ୍ବାର ବର୍ଷା ହେଲା ବିଭାଗୀୟ କାର୍ଯ୍ୟାଳୟରେ ସେମାନେ ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗକୁ କିଏ ଗ୍ରହଣ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆଜି ମହିଳାମାନେ ହାଣ୍ଡି ବାଲ୍ଟି ଧରି ଆସୁଛନ୍ତି ପ୍ରତିବାଦ କରିବା ପାଇଁ। ଏ ସମ୍ପର୍କରେ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଟ୍ୟାଙ୍କର ଯୋଗେ 2-3 ଦିନ ମଧ୍ୟରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ବ୍ୟବସ୍ଥା କରିବେ, ଏବଂ ଯଦି ନଳକୂପ ଅଚଳ ଅଛି ତାର ସୁବନ୍ଦୋବସ୍ତ କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗାମୀ ସମୟ ହିଁ କହିବ କେବେ ସମସ୍ୟା ଏହି ଅଞ୍ଚଳର ଦୂର ହେବ, ଆଗାମୀ ସମୟ ହିଁ କହିବ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।